ଗତ ରାତିରେ ମହାମାନ୍ୟ ରାଜ୍ୟପାଳଙ୍କର ଧର୍ମପତ୍ନୀ, ଯାହାକୁ ଆମେ ରାଜ୍ୟର ପ୍ରଥମ ମହିଳା ବୋଲିକରି କହୁଁ କିମ୍ବା ଲେଡ଼ି ଗଭର୍ଣ୍ଣର ବୋଲିକରି ବି କହୁଁ, ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ବିଧାନସଭା ଚାଲୁଥିଲା ସମୟରେ କିମ୍ବା ଜଣେ ଗଭର୍ଣ୍ଣର ଥିଲା ସମୟରେ କୌଣସି ଲେଡ଼ି ଗଭର୍ଣ୍ଣରଙ୍କର ଆଗରୁ ଦେହାନ୍ତ ହୋଇନଥିଲା। ତ ଓଡ଼ିଶା ବିଧାନସଭା ଇଏ ନୂଆ ପରମ୍ପରା ସୃଷ୍ଟି କଲା ଏବଂ ଇଏ ଉଚିତ ପଦକ୍ଷେପ ମଧ୍ୟ। ସେଥିପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ଯଦିଓ ପରମ୍ପରା ନାହିଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଥମାର୍ଦ୍ଧ ଗୃହର ବନ୍ଦ କରାଯାଉ। ମୋତେ ବିଧାନସଭା ଏଡ଼ଜୋନ୍ ହେଲା 3 ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ଦେବା ପାଇଁ, ଏବଂ ସେ ଖାଲି ଲେଡ଼ି ଗଭର୍ଣ୍ଣର ନଥିଲେ, ବ୍ୟକ୍ତିଗତ ଭାବରେ ଜଣେ ଆମାୟିକ ବ୍ୟକ୍ତି ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ, ଏବଂ ଅତିଥି ସତ୍କାରରେ ସତ୍କାର କରିବାରେ ଧୁରନ୍ଧର ଥିଲେ ସେ। ମୁଁ ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।